ପିଲାମାନେ, ଶୁଭ ସନ୍ଧ୍ୟା। ଗତ ପିରିୟଡ଼ରେ ଆମେ ଶକ୍ତି ଏବଂ କାର୍ଯ୍ୟ ବିଷୟଟିକୁ ଆରମ୍ଭ କରିଥିଲେ। ଗତ ପିରିୟଡ଼ରେ ଆମେ ରାସାୟନିକ ଶକ୍ତି, ଇନ୍ଧନ ଆଦି ବିଷୟରେ ପଢ଼ିଥିଲେ। ଆଜି ଆମେ ଜଳସ୍ରୋତ, ପବନ ସ୍ରୋତ ଏବଂ ବାଷ୍ପ ସ୍ରୋତରେ ରହିଥିବା ଯାନ୍ତ୍ରିକ ଶକ୍ତି ବିଷୟରେ ପଢ଼ିବା। ମୁଁ ଆଶା କରୁଛି ତ ସମସ୍ତେ ଧ୍ୟାନପୂର୍ବକ ଶୁଣିବ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ମନ ଦେଇ ଦେଖିବ। ତୁମେ ଜାଣିଛ, ବର୍ଷା ସମୟରେ ବର୍ଷାର ପାଣି ତଳକୁ ପଡ଼େ। ଏହି ସମୟରେ ଜଳର ସ୍ରୋତ ଅଧିକ ହୋଇଥାଏ। ଏହି ଜଳର ସ୍ରୋତ କ'ଣ କରେ? ବିଭିନ୍ନ ହାଲୁକା ଏବଂ ଏପରି ଓଜନିଆ ଜିନିଷ ମଧ୍ୟ ଭସାଇ ନିଏ। ଏହା ପଛରେ କାରଣ କ'ଣ? ଜଳ ସ୍ରୋତରେ ଏକ ଶକ୍ତି ଅଛି, ତାହା ହେଉଛି ଯାନ୍ତ୍ରିକ ଶକ୍ତି। ଏହି ଯାନ୍ତ୍ରିକ ଶକ୍ତି ଏସବୁ ଜିନିଷକୁ ଭସାଇ। ନଦୀରେ ବଢ଼ି ଆସିଲେ ଏହି ବଢ଼ିର ଜଳ ସ୍ରୋତର ତୀବ୍ରତା ଅଧିକ ହେତୁ, ଏଥିରେ ଯାନ୍ତ୍ରିକ ଶକ୍ତିର ପରିମାଣ ଅଧିକ ହେତୁ ତାହା ଘର ଦ୍ୱାର ଭସାଇ ନିଏ, ଗାଈ ଗୋରୁ ଭସାଇ ନିଏ, ଏପରିକି ଲୋକମାନଙ୍କୁ ମଧ୍ୟ ଭସାଇ ନିଏ। ଗଛର ଗଣ୍ଡି ମଧ୍ୟ ଭସାଇ। ଆମେ ଯଦି କିଛି ଛୋଟ ଛୋଟ କାଗଜ ରଖି ତାକୁ ଜୋରରେ ଫୁଙ୍କିବା, ତାହା କ'ଣ ହେବ କହିଲ? କ'ଣ ହେବ ତାହା? ତାହା ହେଉଛି ଉଡ଼ିଯିବ, ନାଇଁ? ତୁମେ ମଧ୍ୟ ଟୁକୁରା କାଗଜକୁ ଜୋରରେ ଫୁଙ୍କ, ଦେଖ କ'ଣ ହେଉଛି। ତୁମେ ଦେଖିଥିବ, ଯେତେବେଳେ ଜୋରରେ ପବନ ଆସେ, ଝଡ଼ ବାତ୍ୟା ହୁଏ, କ'ଣ ହୁଏ? ଗଛର ଡାଳପତ୍ର ଭାଙ୍ଗିଯାଏ, ଚାଳର ଘରର ଛପର ଉଡ଼ିଯାଏ, ଏପରିକି ଆଜବେଷ୍ଟ ମଧ୍ୟ ଉଡ଼ିଯାଏ। କିଛି କିଛି ଦୁର୍ବଳ ଘର ମଧ୍ୟ ଭାଙ୍ଗିଯାଏ। କାରଣ ପବନ ସ୍ରୋତ ଅଧିକ ହେଲେ ଏଥିରେ ଥିବା ଯାନ୍ତ୍ରିକ ଶକ୍ତିର ତୀବ୍ରତା ଅଧିକ ହୋଇଥାଏ। ଏହି ଯାନ୍ତ୍ରିକ ଶକ୍ତିର ତୀବ୍ରତା ଅଧିକ ହେତୁ ତାହା ବହୁତ ଭାବରେ ଆମର କ୍ଷତି କରିଥାଏ। ତୁମର ମା ଯେତେବେଳେ ଭାତ ରାନ୍ଧନ୍ତି, ତ ଦେଖିଥିବ ଯେ ଭାତ ହାଣ୍ଡି ଉପରେ ଘୋଡ଼ା ହୋଇଥିବା ଢାଙ୍କୁଣୀ କ'ଣ ହୁଏ? ତା ଉପରକୁ ଉଠୁଥାଏ ଏବଂ ତଳୁ ମଧ୍ୟ ତାହା ପଡ଼ୁଥାଏ। ଏହା ପଛରେ କାରଣ କ'ଣ? ଯେ ଜଳ ବାଷ୍ପ ହୋଇ ହାଲୁକା ହୋଇ ଉପରକୁ ଉଠେ, ବାଷ୍ପର ସ୍ରୋତରେ ଠେଲି ହୋଇ ଢାଙ୍କୁଣୀଟି ମଧ୍ୟ ଉପରକୁ ଉଠିଯାଏ। ଏଥିରେ ଆମେ କ'ଣ ଜାଣୁଛୁ? ଯେ ବାଷ୍ପ ସ୍ରୋତରେ ଏକ ଶକ୍ତି ଅଛି, ତାହା ହେଉଛି ଯାନ୍ତ୍ରିକ ଶକ୍ତି। ଏହି ଯାନ୍ତ୍ରିକ ଶକ୍ତି ଫଳରେ ଢାଙ୍କୁଣୀଟି ଉପରକୁ ଉଠିଯାଏ। ଜଳ ସ୍ରୋତ, ପବନ ସ୍ରୋତ ଏବଂ ବାଷ୍ପ ସ୍ରୋତରେ ଯାନ୍ତ୍ରିକ ଶକ୍ତି ଅଛି। ଏହାଦ୍ୱାରା ବିଭିନ୍ନ ପ୍ରକାରର କାର୍ଯ୍ୟ ସାଧିତ ହୋଇଥାଏ। ମୁଁ ତୁମ ପାଇଁ କେତୋଟି ପରୀକ୍ଷା ମଧ୍ୟ ରଖିଛି, ତାହା ତୁମେ ଭଲ ଭାବରେ ଦେଖିବ ଏବଂ ଘରେ ମଧ୍ୟ ଦେଖ। ଏଠି ମୁଁ ପାଣି ଢାଳିଛି। ଏ ପାଣିରେ ମୁଁ କିଛି କାଗଜ ପକାଉଛି। ତ କ'ଣ ଦେଖୁଛ? କ'ଣ ଦେଖୁଛ? ତାହା ଭାସି ଯାଉଛି। କାରଣ କ'ଣ? କାରଣ କ'ଣ? କାରଣ ଜଳ ସ୍ରୋତରେ ଯେଉଁ ଯାନ୍ତ୍ରିକ ଶକ୍ତି ଅଛି, ତାହା କ'ଣ କରୁଛି? କାଗଜକୁ କ'ଣ କରୁଛି? ତାହା ଭସାଇ ନେଉଛି। ପିଲାମାନେ, ଦେଖ, ଏ ଟେବୁଲ ଉପରେ କିଛି କାଗଜ ଟୁକୁଡ଼ା ଅଛି। ଏଇ ଆମର ପୁଅ ତାକୁ ଫୁଙ୍କୁଛି। ଫୁଙ୍କ, ଜୋରେ ଫୁଙ୍କ, ଜୋରେ ଫୁଙ୍କ। କ'ଣ ଦେଖିଲେ? କ'ଣ ଦେଖିଲେ? ତାହା ଉଡ଼ିଗଲା। ବର୍ତ୍ତମାନ ଦେଖ, ଟେବୁଲ ଫ୍ୟାନ୍ଟାକୁ ଆମେ ଲଗାଉଛୁ। ଲଗା। ଏବେ କ'ଣ ହେଲା? ପେପର ସବୁ କ'ଣ ହେଲା? ପେପର ସବୁ ଉଡ଼ିଗଲା। ବର୍ତ୍ତମାନ ଦେଖ, ଏ ଚୁଲି ଉପରେ ଗୋଟେ ପ୍ରେସର କୁକର ଅଛି, ଆଉ ମଧ୍ୟ ଏ ହାଣ୍ଡିରେ, ଏଇ ଯେଉଁ ଟପ୍ରେ କିଛି ପାଣି ବସିଛି। ଏବେ ଦେଖ, ବାଷ୍ପ ଉଠୁଛି, ନାଇଁ? ଦେଖ, ଅଧିକ ଜଳୀୟ ବାଷ୍ପ ଯୋଗୁଁ କ'ଣ ହେଉଛି? ଏହା କ'ଣ? ଜଳୀୟ ବାଷ୍ପର, ଜଳୀୟ ବାଷ୍ପରେ ମଧ୍ୟ ଏକ ଶକ୍ତି ଅଛି, ତାହା ହେଉଛି ଯାନ୍ତ୍ରିକ ଶକ୍ତି। ଯାହାଫଳରେ କ'ଣ ହେଉଛି, ଏ ପ୍ରେସର କୁକରର ସିଟି ତୁମର ମା ମଧ୍ୟ ଯେତେବେଳେ ରୋଷେଇ କରନ୍ତି, ଢାଙ୍କୁଣୀ କ'ଣ ହୁଏ? ଢାଙ୍କୁଣୀ କ'ଣ ହୁଏ? ଏ ମଧ୍ୟ ଏମିତି ଖଡ଼ ଖଡ଼ ହୁଏ। ଆଜି ଆମେ ଦେଖିଲେ ଯେ ଜଳସ୍ରୋତ, ପବନ ସ୍ରୋତ ଏବଂ ବାଷ୍ପ ସ୍ରୋତରେ ରହିଥିବା ଯାନ୍ତ୍ରିକ ଶକ୍ତି ଯୋଗୁଁ ଏସବୁ କାର୍ଯ୍ୟ ହେଉଛି। ତେଣୁ ତୁମେ ଏସବୁ ଜିନିଷକୁ ଭଲରେ ନିଜେ ମଧ୍ୟ ଘରେ ପରୀକ୍ଷା କରିପାରିବ ଏବଂ ନିଜର ଜ୍ଞାନ ମଧ୍ୟ ବୃଦ୍ଧି କରିପାରିବ। ତୁମ ପାଇଁ କେତୋଟି ପ୍ରଶ୍ନ ରହିଛି ଯେ ଜଳସ୍ରୋତ, ପବନ ସ୍ରୋତ ଏବଂ ବାଷ୍ପ ସ୍ରୋତରେ କେଉଁ ଶକ୍ତି ଥାଏ? ବନ୍ୟା ସମୟରେ ଘର ଦ୍ୱାରା ଭାସିଯାଏ କାହିଁକି? ଝଡ଼ରେ ଛପର ଉଡ଼ିଯାଏ କାହିଁକି? ଭାତ ରନ୍ଧା ହେଉଥିବା ସମୟରେ ଭାତ ହାଣ୍ଡି ଉପରେ ଘୋଡ଼େଇ ହୋଇ ରଖାଯାଇଥିବା ଢାଙ୍କୁଣୀ ଉପରକୁ ଉଠୁଥାଏ କିମ୍ବା ତଳକୁ ପଡ଼ୁଥାଏ କାହିଁକି? ଏ ସମସ୍ତ ବିଷୟକୁ ଭଲ ଭାବରେ ପଢ଼ିବ, ଭିଡ଼ିଓଟି ଭଲ ଭାବରେ ଦେଖିବ, ଏସବୁ ପ୍ରଶ୍ନର ଉତ୍ତର କରିବ। ରଖୁଛି, ଧନ୍ୟବାଦ। ତୁମ ପାଇଁ ଛୋଟିଆ କାମ, ତୁମେ ଘରେ ଚେଷ୍ଟା କରି ଜଳ ଚକ୍ରି, ପବନ ଚକ୍ରି ଏବଂ ବାଷ୍ପ ସ୍ରୋତରେ ମଧ୍ୟ ଚକ୍ରି ବନାଇ ନିଜେ ଘରେ ପରୀକ୍ଷା କରିପାରିବ ଏବଂ ତା'ର ଭିଡ଼ିଓ ମଧ୍ୟ ମୋ ପାଖକୁ ପଠାଇ ପାରିବ।